କିଏ ଛାତ ଉପରେ ପାଠ ପଢ଼ୁଛି ତ ଆଉ କିଏ ଘର ପଛପଟେ ମୋବାଇଲ ଧରି ନେଟୱାର୍କ ଖୋଜୁଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶିକ୍ଷାର ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ। ଅନଲାଇନ୍ ଶିକ୍ଷାକୁ ନେଇ ସରକାରଙ୍କ ସମସ୍ତ ପ୍ରଚାରର ମୁଖା ଖୋଲିଛି ବିନିକା ଅଞ୍ଚଳର ଚିତ୍ର। ପିଲାମାନେ ଅନଲାଇନ୍ରେ ପାଠ ପଢ଼ି ବୁଝିବା ତ ଦୂରର କଥା, ମୋବାଇଲରେ ନେଟୱାର୍କ ଖୋଜୁଛନ୍ତି ଛାତ୍ରଛାତ୍ରୀ। ଆମର୍ ସ୍କୁଲ୍ମାନଙ୍କୁ ତ ସବୁ ନେଟୱାର୍କରେ ନେଟ୍ରେ ପଠଉଛନ୍, ଅନଲାଇନ୍ କ୍ଲାସ୍ ଚାଲୁଛେ ହେଲେ ସେଥିରେ ଟାସ୍କ ବି ପଠଉଛନ୍। କେହିନି ଘରମାନଙ୍କୁ ନେଟୱାର୍କ ନା ଆସବାର୍ କିଏ ଯାଇକିରି ହେତର ଲାଗି ଆମେ ବାରିଆଡ଼େ କି ଉପରେ କିଏ କେନ୍କେ ଯାଇକିରି ପାଠ ପଢ଼ୁଛୁ। ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି, ଆର୍ ବର୍ଷା ଦିନ ହେଲେ ନେଟୱାର୍କ ବି ନା ପାଇବାର୍ କି ଘରୁ ବାହାରି ବି ନା ହେବାର୍ କି ସବୁ ଷ୍ଟୁଡ଼େଣ୍ଟମାନେ ଆମନୁ ଆଗେ ପଲାଇବେ ବୋଲି ଆମେ ଡରୁଛୁ। ଯଦି ନେଟୱାର୍କ ଟିକେ ଆସ୍ତା ବେଲେ ଆମେ ଭଲସେ ଟିକେ ପଢ଼ି ପାରୁଛୁ। ଆମେ ଡରୁଛୁ ବାକି ଛୁଆମାନେ ଆମମାନଙ୍କୁ ଆଗେ ପଲାବେ ବୋଲିକି। ବର୍ଷା ହେଉଛି, ଛାତେ ବି ପଢ଼ି ନା ହେବାର୍ କି ବାରିଆଡ଼କେ ବି ଯାଇ ହେବାର ନାହିଁ କି। ମୋବାଇଲ ନେଟୱାର୍କ ନଥିବାରୁ ନିଜ ପିଲାମାନଙ୍କ ପାଠପଢ଼ା ନେଇ ଚିନ୍ତାରେ ଅଭିଭାବକ। ଏ ସମସ୍ୟା କେବଳ ପିଲାମାନଙ୍କର ନୁହେଁ, ସମସ୍ତ ଗ୍ରାମବାସୀ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୋବାଇଲ ନେଟୱାର୍କ ପାଇଁ ଅନେକ ସ୍ଥାନକୁ ଦୌଡ଼ୁଛନ୍ତି ଛାତ୍ରଛାତ୍ରୀ। ସବୁ ପ୍ରକାର ଅସୁବିଧା ହେଉଛି, ଲକଡାଉନ ସଟଡାଉନ ଲାଗି ବେଶିକରି ଛୁଆମାନଙ୍କର ଏଜୁକେସନ ଉପରେ ବହୁତ ଡିପେଣ୍ଡ ପଡ଼ୁଛି। ଆଉ ରହିଲା କି ଆମର କରୋନା ମହାମାରୀ, ଗୋଟେ ସାଇଡ଼ରେ ରହିଲେ ଗୋଟେ ସାଇଡ଼ ଛୁଆମାନଙ୍କର ଏଜୁକେସନ ରହୁଛି। କରୋନା ମହାମାରୀଟା ଯେନ୍ କିଛି ନା ହେଲେ ଆମର ସାଇଣ୍ଟିଷ୍ଟମାନେ ତ ଚାଲିଛେ ସବୁ ମେଡ଼ିସିନ ବାହାରି ଗଲେ ବି ସେଇଟା ଭଲ ହେଇଯିବା, କିନ୍ତୁ ଛୁଆମାନଙ୍କର ଏଜୁକେସନଟା ଯେନ୍ଟା ପଲେଇ ଯାଉଛେ ସେଇଟା ଆମେ ରିଟର୍ନ ପାଇ ନ ପାରୁ। ନେଟୱାର୍କ କେନ୍ତା ହେଉଛି? ନେଟୱାର୍କ ବିଲକୁଲ ନାଇଁ ଆସବାର୍, ଆମକୁ ଛାତ ଉପରକେ ବାରିଆଡ଼କେ ଯିବାର୍କେ ପଡ଼ୁଛି। ଭଲସେ ଟିକେ ନେଟୱାର୍କ ଏତା ବୋଲେ ଛୁଆମାନଙ୍କର କିଛି ଏଜୁକେସନ କିଛି ତ ଶିକ୍ଷା ପାଇପାରିତେ, ସେମାନେ ଘରେ ବସିକିରି ଯେନ୍ ଅନଲାଇନ୍ କ୍ଲାସେସ୍ ମାନେ ହେଉଛି। ଆମର ଗାଁରେ ତ ହେନ୍ତି ନେଟୱାର୍କ ନା ଆବାର୍, ଛୁଆମାନଙ୍କର ତ ପାଠ ପଢ଼ା ଅନଲାଇନ୍ରେ ଚାଲିଛେ, ଆର୍ ହେନ୍ତି ବି ତ ଘରମାନଙ୍କୁ ଟାୱାର୍ ନା ଆବାର୍, ଆର୍ କରୋନା ଲାଗି ତ ଦେଖୁଛନ୍ ଅନଲାଇନ୍ରେ ସବୁବେଳେ ପାଠ ପଢ଼ା ଚାଲିଛେ, ହେନ୍ତି କରି ତ ସ୍କୁଲ କଲେଜ ବନ୍ଦ ଅଛେ। ଆର୍ ଟିକେ ନେଟୱାର୍କ ଲାଗି ଟିକେ ବ୍ୟବସ୍ଥା କରତେ ବେଲେ ଭଲ ହେତା। ବର୍ତ୍ତମାନ ଦେଶରେ 5G 6G ଆଡ଼କୁ ଗତି କରିବାକୁ ବସିଲଣି, କିନ୍ତୁ ସାଧାରଣ ମୋବାଇଲ ନେଟୱାର୍କ ପାଇଁ ଏବେ ହନ୍ତସନ୍ତ ହେଉଛନ୍ତି ଉଲ୍ଲେ ଗ୍ରାମବାସୀ। ବିନିକା ସହରଠୁ ମାତ୍ର 2 କିଲୋମିଟର ଥିଲେ ସୁଦ୍ଧା ପହଞ୍ଚିପାରୁନି ମୋବାଇଲ ନେଟୱାର୍କ, ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ଏଥିପାଇଁ ସରକାରକୁ ତୁରନ୍ତ କିଛି ପଦକ୍ଷେପ ନେବାକୁ ଜନସାଧାରଣ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ସୃଜନ କୁମାର ପଣ୍ଡା, ଅର୍ଗସ୍ ନ୍ୟୁଜ୍।